ମୁନ୍ନା ଏବଂ ମୁନ୍ନାଙ୍କ ପରେ କିଏ ହେବେ ଓଏଫଡିସି ଅଧ୍ୟକ୍ଷ? ଲବି ସାଙ୍ଗକୁ ବଢ଼ୁଛି ଆଶାୟୀଙ୍କ ଭିଡ଼। ପୂର୍ବରୁ ଅଭିନେତାରୁ ନେତା ହୋଇଥିବା କଳାକାର ଅର୍ଥାତ୍ ଅଭିନେତା କୁନା ତ୍ରିପାଠୀ ଏବଂ ମୁନ୍ନା ଖାଁ ପଦରେ ଥାଇ ମଧ୍ୟ ହୋଇପାରିନି ନୂଆ ପଲିସି ସାଙ୍ଗକୁ ଓଡ଼ିଆ ସିନେମାର ପୁନରୁତ୍ଥାନ। ଓଡ଼ିଆ ଚଳଚ୍ଚିତ୍ର ଜଗତ ତଳକୁ ତଳ ଗଲା ପଛକେ ଉଚ୍ଚକୁ ଉଠିପାରିଲା ନାହିଁ। ଓଡ଼ିଶାରୁ ହଲ୍ ସଂଖ୍ୟା କମିଲା। ସିନେମା ପ୍ରେମୀ ଓଡ଼ିଆ ଫିଲ୍ମ ଦେଖିବାକୁ ମୁହଁ ଫେରାଇଲେ, କିନ୍ତୁ ନୂଆ ସରକାରରେ ବଦଳିବ କି ଚଳଚ୍ଚିତ୍ର ଜଗତର ଭାଗ୍ୟ? ବର୍ତ୍ତମାନ ନୂଆ ସରକାରରେ କିଏ ଅଧ୍ୟକ୍ଷ ହେବ ତାକୁ ନେଇ ଚାଲିଛି ମାନସମନ୍ଥନ। ଦେଖନ୍ତୁ, ଓଏଫଡିସି ପୂର୍ବ ସରକାରରେ ଥଇଥାନର କେନ୍ଦ୍ରବିନ୍ଦୁ ଥିଲା, କିନ୍ତୁ ଆମ ସରକାରରେ ଏହା ସିନେମା ଜଗତର ବିକାଶର କେନ୍ଦ୍ରବିନ୍ଦୁ ହେବ ନିଶ୍ଚିତ ଭାବରେ ମୁଁ କହୁଛି। କାରଣ ଯେପରି ଭାବରେ ବିକାଶ ହେବା କଥା ସେପରି ଭାବରେ ହେଇନାହିଁ। ଓଡ଼ିଆ ଚଳଚ୍ଚିତ୍ର ବିଗତ ଦିନମାନଙ୍କରେ ବହୁତ ଖରାପ କଣ୍ଡିସନ ଭିତରେ ଗତି କରିଛି, ଏବଂ ଏବେକା ସମୟରେ ସମସ୍ତେ ଚେଷ୍ଟା କରୁଛନ୍ତି ନୂଆ କନସେପ୍ଟର ସିନେମା କରିବା ପାଇଁ। କିନ୍ତୁ ଯେହେତୁ ପାର୍ବଣ ସମୟରେ ଆମେ ରିଲିଜ୍ କରିପାରୁନୁ, ରିଲିଜ୍ ହେଉଥିଲେ ତାକୁ ଉଠାଇ ଦିଆଯାଉଛି, ତା'ର ଗୋଟେ ଠିକ୍ଠାକ୍ ପଲିସିଟେ ତିଆରି କରାଯାଇ ନାହିଁ, ସେଇଥିପାଇଁ ଆମ ସିନେମା ଅଧଗତିକୁ ପହଞ୍ଚିଲାଣି। ସିନେମା ହଲ୍ ନାହିଁ, ଡିଷ୍ଟ୍ରିବ୍ୟୁସନ୍ ସିଷ୍ଟମ୍ ଖରାପ, ଏସବୁ ଏସବୁର ମୁଖିଆ ଯିଏ ଓଏଫଡିସିର ଚେୟାରମ୍ୟାନ୍, ସେଟା ଜଣେ ଗୋଟେ ଭଲ ଲୋକ ହେବା ଦରକାର। ଓଏଫଡିସି ଚେୟାରମ୍ୟାନ୍ ଏମିତି ଜଣକୁ ହେବା ଦରକାର ଯିଏକି ଆମର ଓଡ଼ିଆ ସିନେମାକୁ ସାରା ଭାରତରେ କେମିତି ପହଞ୍ଚାଇବ ସେଥିପାଇଁ ସେମାନେ ଯେମିତି ଧ୍ୟାନ ଦେବେ। ସିନେମା ହଲ୍ଗୁଡ଼ିକର ନବୀକରଣ ଏବଂ ପୁନଃନିର୍ମାଣ ପାଇଁ ନିଗମ ଋଣ ବିସ୍ତାର କରିବା କାର୍ଯ୍ୟ ନିଭାଇବା କଥା। ସିନେମା ହଲ୍କୁ ସବସିଡି, ଚଳଚ୍ଚିତ୍ରର ଉତ୍ପାଦନ ପାଇଁ ଉତ୍ପାଦକମାନଙ୍କୁ ଟର୍ମ ଋଣ, ରାଜ୍ୟରେ ଚଳଚ୍ଚିତ୍ର ଉତ୍ପାଦନ, ଚଳଚ୍ଚିତ୍ର ଉତ୍ପାଦନ ପାଇଁ ନିର୍ମାତାମାନଙ୍କୁ ସଫ୍ଟ ଋଣ ଓ ସିନେମା ନିର୍ମାତାଙ୍କୁ ଉତ୍ସାହିତ କରିବାକୁ ସବସିଡି ପ୍ରଦାନ କରିବା କଥା। କିନ୍ତୁ ଅଧ୍ୟକ୍ଷ ପଦରେ ଷ୍ଟେକ୍ ହୋଲ୍ଡରର ପ୍ରତିବଦଳରେ ବେନିଫିସିଆରୀ ରହିବା ଦ୍ୱାରା ସିନେ ଶିଳ୍ପର ସ୍ୱାର୍ଥ ପୂରା ହୋଇପାରିନି। ତେଣୁ ଏବେ ସିନେମା ଶିଳ୍ପ ଓ ସରକାରଙ୍କ ମଧ୍ୟରେ ସମନ୍ୱୟ ରଖିବା ଭଳି ବ୍ୟକ୍ତିଙ୍କୁ ଏହି ଦାୟିତ୍ୱ ମିଳିବା ଆବଶ୍ୟକ ବୋଲି କହିଛନ୍ତି ସମୀକ୍ଷକ। ଓଡ଼ିଶାରେ 87 ବର୍ଷର ଗୋଟେ ଫିଲ୍ମ ଇଣ୍ଡଷ୍ଟ୍ରିରେ 87ଟା ହଲ୍ ନାହିଁ, ୟାଠୁ ବଳି ଦୁର୍ଭାଗ୍ୟଜନକ ବିଷୟ ଆହୁରି କୋଡ଼ିଏ। ବର୍ତ୍ତମାନର ଯୋଉ ମାନେ ନୂଆ ସରକାରରେ ଆସିଛନ୍ତି, ନୂଆ ସରକାର ନୂଆ ରୂପରେଖ ନେଇକି କାର୍ଯ୍ୟ କରୁଛନ୍ତି, ଏହା ସ୍ୱାଗତଯୋଗ୍ୟ କଥା। କିନ୍ତୁ ମୁଁ ଭାବୁଛି ପ୍ରଡ୍ୟୁସରମାନଙ୍କ ସ୍ୱାର୍ଥ ରଖିବା ପାଇଁ ଫିଲ୍ମର ପ୍ରେକ୍ଷାଳୟ ସଂଖ୍ୟା ଯେମିତି ସୁଭଦ୍ରା ଯୋଜନା ଭଳିଆ ମାନେ ଓଡ଼ିଶାରେ 300 ଫିଲ୍ମ ହଲ୍ 30 ଜିଲ୍ଲାରେ ଅନ୍ୟୁନ କରିବା ଦରକାର, ଯାହାଫଳରେ କି ସାଧାରଣ ଲୋକ ଓଡ଼ିଆ ସିନେମାକୁ ଦେଖିବାକୁ ଯାଇପାରିବେ। ତେବେ ରାଜ୍ୟରେ ଓଡ଼ିଆ ଚଳଚ୍ଚିତ୍ରର ମାନ ବୃଦ୍ଧି ପାଇଁ ଓଏଫଡିସିର ଗୁରୁତ୍ୱପୂର୍ଣ୍ଣ ଭୂମିକା ରହିଛି, ତେଣୁ ଆଗକୁ କାହା ହାତରେ ଦାୟିତ୍ୱ ଦିଆଯିବ ତାହା ହିଁ ଦେଖିବାକୁ ଅପେକ୍ଷା। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସନାତନଙ୍କ ସହ କବିତା ସ୍ୱାଇଁ ଓ ଇମ୍ରାନ ଖାଁଙ୍କ ରିପୋର୍ଟ ଅର୍ଗସ ନ୍ୟୁଜ। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।